ଆଜ୍ଞା ନମସ୍କାର। ପଲ୍ଲୀକବି ହୃଦାନନ୍ଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି କବିତାର ଶୀର୍ଷକ ହେଉଛି ନାରୀ। ନାରୀ ଜାତି ପାଖରେ ଆଜି ଏପରି ଅସାଧ୍ୟ କିଛି ନୁହେଁ ଯେ ସେ ତାକୁ ସୁଚାରୁ ରୂପେ ତୁଲାଇ ପାରିବ। ତେଣୁ ଆମେ ନାରୀ ଜାତିକୁ ଯଥୋଚିତ ସମ୍ମାନ ଦେଇ ତାକୁ ସୁଯୋଗ ଦେଲେ ସେ ଆଗକୁ ବଢ଼ିପାରିବ। ନାରୀ ନୁହେଁ ଦୀନା ହୀନା, ଅବଳା ଦୁର୍ବଳା, ନୁହେଁ ଉପଭୋଗ୍ୟା ଅବା କ୍ରୀଡ଼ାନକ ବାଳା। କର୍ତ୍ତବ୍ୟ ନିପୁଣା, କାର୍ଯ୍ୟ ଦକ୍ଷା ସୁଚତୁରୀ, ଏପରି ଯା କାର୍ଯ୍ୟ ନାହିଁ ନପାରଇ କରି। ଗୁରୁ ବିଦ୍ୟାଦାତ୍ରୀ, ଜ୍ଞାନ ଦାତ୍ରୀ ସନ୍ତାନର, ସୁଖ ଶାନ୍ତି ସ୍ନେହେ ଗଢ଼େ ସୁଖର ସଂସାର। ଆଜି ସେହି ନାରୀ ପୂଜା ପାଏ କି ରୂପରେ? ବନ୍ଦିନୀ ହୋଇଛି ଅତ୍ୟାଚାରୀଙ୍କ ହାତରେ। ନାରୀ ନିରାଦର ହୋଇ ଥାଏ ଯେଉଁଠାରେ, ଅଧର୍ମ ବଢ଼ି ଦୁରିତ ଲଭିଥାନ୍ତି ନରେ। ନାରୀର ସୁରକ୍ଷା ଲୋଡ଼ା ଦେଶ ରକ୍ଷା ପାଇଁ, ନାରୀ ଜାଗିଲେ ଅନ୍ୟାୟ ଦୂର ହେବ ଯାଇ। ଆଜ୍ଞା, ଆଜି ନାରୀ ଜାତିକୁ ଆମେ ସୁଯୋଗ ଦେଇ ଆଗକୁ ଯଦି ଛାଡ଼ିଲେ, ତାହେଲେ ଯାଇ ଆମର ଦେଶର ଉନ୍ନତି ହେବ। ତେଣୁ ନାରୀ ଜାତିକୁ ନେଇ ଯେଉଁ ଛୋଟ କବିତାଟି ଉପସ୍ଥାପନ କଲି, ଆପଣଙ୍କ ହୃଦୟକୁ ଯଦି ଛୁଇଁଥାଏ, ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।